ଯୌତୁକ ପାଇଁ ଭାଙ୍ଗିଲା ସୁନା ସଂସାର। ମିଳିଲାନି ଯୌତୁକ ମାରିଦେଲେ ଜୀବନରୁ। ଯୌତୁକ ନେଲା ଜୀବନ। ଯୌତୁକ ଜୁଇରେ ଜଳିଲା ଲକ୍ଷ୍ମୀ ପ୍ରିୟା। ସୈତାନ ସ୍ୱାମୀ ରାକ୍ଷସ ଶ୍ୱଶୁର ଯୌତୁକ ପାଇଁ ଘଟାଇଲେ ନାରକୀୟ କାଣ୍ଡ। ଏବେ ବି ଯୌତୁକ ଜୁଇରେ ଜଳୁଛି ବଧୂ। ସରିଗଲା ସୁଖ, ଜଳୁଛି ଲକ୍ଷ୍ମୀ ପ୍ରିୟା। ସ୍ୱପ୍ନ ଥିଲା ବହୁତ ଲମ୍ବା, ହେଲେ ବାଟ ଥିଲା ବହୁତ ଛୋଟ। ଶାଶୁ ଘରେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନେଇ ସୁଖର ସଂସାର ଗଢ଼ିବା ମନରେ ଅନେକ ଆଶା ତ ଥିଲା, ହେଲେ ସାଥ ଦେଲାନି ଭାଗ୍ୟ। ଏଠି ଭାଗ୍ୟକୁ ଦୋଷ ଦେଲେ କଣ ହେବ? ଯେ ପର୍ଯ୍ୟନ୍ତ ସମାଜରେ